ଦେଖିଲେ ଦେଖିଲେ କେତେ ସୁନ୍ଦରିଆ କୋବି ହୋଇଛି। ଓ ଭାଇ, ଏତେ ଭଲ କୋବି ପଛରେ କ'ଣ ରାଜ ଅଛି? ଏଇ ବର୍ଷ କୋବି ଚାଷ କରିବା ଭିତରେ ଆଉ ଗତ ବର୍ଷ ଯେମିତି କରିଥିଲି ତା ଅପେକ୍ଷା ମୁଁ ଏ ବର୍ଷ ବହୁତ ଭଲ ଲାଗିଲା। ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଗୋଟେ ଟ୍ରେନିଂ ଡାକିଥିଲେ, ଟ୍ରେନିଂ ଯାଇକି ଯାହା ଶିଖିଲି ମୁଁ ଯାହା ବହୁତ ଭଲ ଲାଗିଲା। ମୁଁ ଗତ ବର୍ଷ ଚାଷ କରିବା ଭିତରେ ମୁଁ ବୋରନ୍ ୟୁଜ୍ କରିନଥିଲି, ବୋରନ୍ ବ୍ୟବହାର କରିବା ଭିତରେ ମୁଁ ଦେଖିଲି ଗତ ବର୍ଷ ଯେଉଁ କୋବି ମାନେ କିଲେ 200 କିଲେ 100 ହେଉଥିଲା, ଏ ବର୍ଷ ସେ କୋବିର ଓଜନ 2 କିଲୋରୁ ପାରି ଯାଉଛି। ବୋରନ୍ କୋବି ଗଛରେ ନ ପକାଇଲେ ସିଏ ପତ୍ର ହଳଦିଆ ହୋଇଯାଏ, ତା ସାଙ୍ଗକୁ ସେଇଟା ଭଲ ଭାବରେ ମାନେ ବାନ୍ଧିବାଟା ତାର ଷ୍ଟ୍ରଙ୍ଗ ହୁଏ ନାହିଁ। ଆଉ କିଛି ଦିନ ପରେ ଆଉ ବନ୍ଧାକୋବିଟା ଫାଟିଯାଏ। ଏଇ ଅସୁବିଧା ଗୁଡ଼ାକ ବରଣଟା ପକାଇଲା ମାନେ ଆଉ କେବେ ବି ହୁଏ ନାହିଁ, ଆଉ ଭଲ ଗ୍ରୋଥ କରେ, ମାନେ ଷ୍ଟ୍ରଙ୍ଗ ହେବ, ଟାଣୁଆ ହେବ ବନ୍ଧାକୋବିଟା। ବନ୍ଧାକୋବିରେ ଆମେ ଯେମିତି ବରଣ ପକାଇଲେ ସେମିତି ଫୁଲକୋବିରେ ବି ବରଣ ଯଦି ଅଭାବ ହୁଏ ଆଉ ବରଣଟା ବ୍ୟବହାର କରିବା ଦରକାର। ବରଣଟା ଆମର ଶେଷ ଅଡ଼ ଚାଷ ସମୟରେ ଆଉ ମାଟିରେ ପ୍ରୟୋଗ କରିପାରିବା, ସେଇଟାକୁ ଏକର ପିଛା 600 ଗ୍ରାମ ପ୍ରୟୋଗ କରିପାରିବା। ନା ଏକାଥରକେ ଆପଣଙ୍କର ଧରନ୍ତୁ ଗୋଟେ ଏକର ପାଇଁ 600 ଗ୍ରାମ ତ ଆମେ ବିଞ୍ଚିକି ପହଞ୍ଚେଇ ପାରିବା ନାହିଁ, ତେଣୁକରି ତାକୁ ଆମେ କ'ଣ କରିବା ନା 2-3 କିଲୋ ବାଲି ନେଇକି ତା ଦେହରେ ଆଉ 600 ଗ୍ରାମ ଆମର ଓଜନ କରିକି ନେଇକି ପକାଇବା, କିମ୍ବା ଆମର ପକେଟ୍ଟା ହେଉଛି 2 କେଜି ଆସୁଛି, 2 କେଜି ପକେଟ୍ରୁ ଆମେ 4 ଭାଗରୁ ଭାଗେରୁ ଟିକିଏ ଅଧିକା ନେଇକି ଆଉ ଆମେ ଗୋଳେଇକି ପକାଇ ପାରିବା। ତା ସାଙ୍ଗକୁ ଯଦି ବାଲି ନ ନେଉଛନ୍ତି ଆପଣ ଯଦି 10 କେଜି ଗୋବର ଖତରେ ବି ଗୋଳେଇକି ଯଦି ଆପଣ ଆଉ ଶେଷ ଅଡ଼ ଚାଷ ସମୟରେ ମାନେ ବିଞ୍ଚି ପାରିବେ ତାହେଲେ ବି ଆହୁରି ଭଲ ସୁବିଧା। ଯଦି ମାଟିରେ ଆମେ ପକାଇ ନ ପାରିଲେ ଶେଷ ଅଡ଼ ଚାଷ ସମୟରେ ତେବେ ଆମେ କୋବି ରୋଇବାର ପରେ ଯେତେବେଳେ ନେଇକି ବାନ୍ଧି ଆସିବ କୋବିଟା ସେତେବେଳକୁ ଗୋଟିଏ ଲିଟର ପିଛା 1.5 ଗ୍ରାମ ହିସାବରେ ଆମେ ତାକୁ ଘୋଳ ତିଆରି କରିକି ଭଲ ଭାବରେ ତାକୁ ମିଳେଇକି ସ୍ପ୍ରେ କରିପାରିବା, ଏବଂ ଆଉ ଥରେ 15 ଦିନ ଅନ୍ତରରେ ଆଉ ଥରେ ଦୁଇ ଥର ସ୍ପ୍ରେ କରିପାରିବା ଆମେ। ଆଉ ଗୋଟେ କଥା ଯେ ବରଣଟା ଯେତେବେଳେ ପକାଉଛେ ଆମେ ତାର ଗୋଟେ ଟାଇମ୍ ଅଛି, ଟାଇମ୍ କହିଲେ ଆପଣ ଦେଖନ୍ତୁ ସକାଳୁ ବେଳି ପକାଇ ପାରିବେ, ନହେଲେ ଆମର 4ଟା ବେଳୁ ପକାଇଲେ ସେଇଟା ସବୁଠୁ ଭଲ ଆଉ କାମ କରେ। ଦେଖିଲେ ତ କେମିତି ବିଦ୍ୟାଧର ଭାଇ ବୋରନ୍ ପକାଇ ସୁନ୍ଦର ଭାବରେ କୋବି ଚାଷ କରୁଛନ୍ତି? ଆପଣମାନେ ବି କିଛି ଚିନ୍ତା କରୁଛନ୍ତି କି? ତାହେଲେ ଆଜି ଯାଇ ନିଜ ଚାଷରେ ବୋରନ୍ ପକାନ୍ତୁ ଓ ଏହାର ଫାଇଦା ନିଅନ୍ତୁ।